ଗୋଟେ ପୁଅ ଓ ଗୋଟେ ଝିଅର ବାହାଘର ଯେତେବେଳେ ହୁଏ, ବହୁତ ରୀତିନୀତିରେ ହୋଇଥାଏ। ଏହି ରୀତିନୀତି ମଧ୍ୟରୁ ଖଇପୋଡ଼ା ଅନ୍ୟତମ। ବାହାଘରରେ କାହିଁକି ଖଇ ପୋଡ଼ା ଯାଇଥାଏ, ସେ ବିଷୟରେ ଆଜି ଆମେ ଜାଣିବା। ବିବାହ ସଂସ୍କାରରେ ଖଇ ପୋଡ଼ା ବେଳେ ଝିଅର ହାତ ଉପରେ ଥାଏ ଓ ପୁଅର ହାତ ତଳେ ଥାଏ। ଭାଇ ହାତକୁ ଖଇ ବଢ଼େଇ ଦେଇଥାଏ। ଏହାର ଅର୍ଥ ହେଉଛି, ଭଉଣୀ ଯେତେବେଳେ ଭାଇ ଘରକୁ ଆସିବ, ଭାଇ କେବେ ବି ଭଉଣୀର ହାତ ଖାଲି ଛାଡ଼ିବ ନାହିଁ। ଭଉଣୀ ଯେତେବେଳେ ତାର ବାପ ଘରୁ ଶାଶୁ ଘରକୁ ଯିବ, ଭାଇ ତାର ହାତକୁ ପୂର୍ଣ୍ଣ କରି ଛାଡ଼ିବ। ସେଥିପାଇଁ ଝିଅଟି ଖଇକୁ ଅଗ୍ନିରେ ପକାଇ କହେ, ଧାନକୁ ଭାଜିଦେଲେ ଖଇ ହୁଏ, ତେଣୁ ମୋ କନ୍ୟା ଜୀବନ ଭାଜି ହେଲା ପରେ ମୋ ବଧୂ ଜୀବନ ସୃଷ୍ଟି ହେଲା।